ସହ ଶିକ୍ଷୟିତ୍ରୀଙ୍କ ଦବଙ୍ଗିରି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୋଟପୋଡ଼ି ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କୋଟପୋଡ଼ି ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଭୃଗଲତା ଠାକୁର ଓ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଖଟୁଆଙ୍କ ମଧ୍ୟରେ ଗତ କିଛି ମାସ ହେଲା ବଚସା ଲାଗି ରହିଥିଲା। ଏନେଇ କୋଟପୋଡ଼ି ଗ୍ରାମବାସୀ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ। ସହ ଶିକ୍ଷୟିତ୍ରୀ ଭୃଗୁଲତା ଠାକୁର ବିନା କାରଣରେ ସ୍କୁଲରେ ଅନୁପସ୍ଥିତ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବହୁ ଅବହେଳା କରୁଥିଲେ, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ତାଗିଦ କରିଥିଲେ ମଧ୍ୟ ସେ ଟିକିଏ କର୍ଣ୍ଣପାତ କରୁନଥିଲେ। ସହ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନରେ ବାରମ୍ବାର ଅବହେଳା ଓ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଆଜି ଗ୍ରାମବାସୀ ବିଦ୍ୟାଳୟକୁ ତାଲା ପକାଇ ଦେଇଥିଲେ। ତେବେ ସହ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ପହଞ୍ଚି ଏହା ଦେଖିବା ମାତ୍ରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଠାତ୍ ଦୁଇ ଥାପ୍ପଡ଼ ମାରିଥିବା କଥା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଆରତୀ ଖଟୁଆ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସାର୍, ଏଇଠି ଯିଏ ଆସିଷ୍ଟାଣ୍ଟ ଆଉ ଜଣେ ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ତ ମୋତେ ଆ ପୂର୍ବରୁ ବହୁତ ଥର ମାଡ଼, ମୋ ସହିତ ଝଗଡ଼ା କରିକି ମୋତେ ଦୁଇଥର ବି ଆ ପୂର୍ବରୁ ମାରି ସାରିଛନ୍ତି। ତାପରେ ମୁଁ ଲେଖିକି ଅଫିସକି ଜଣେଇଥିଲି। ଅଫିସରେ କହିଥିଲେ ଯେ ହଁ, ଆମେ ତାକୁ ଟ୍ରାନ୍ସଫର୍ କରିକି ଆଉ ଗୋଟେ ଟିଚର୍ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନଥିଲେ। ତାପରେ ସେ ଶିକ୍ଷୟିତ୍ରୀ ସେଇ ଦିନ ଠାରୁ ସେ ଛୁଟିରେ ରହିଥିଲେ। ଏବେ 2 ଦିନ ତଳେ ଜଏନ୍ କଲେ। ଜଏନ୍ କଲା ପରେ ଆସିକି ପିଲାଙ୍କୁ ପିଟାପିଟି କରୁଥିଲେ କ'ଣ, ସେଥିପାଇଁ ସେ ଗାଁ ବାଲା ଆଜି ଆସିକି 10 ବଜେ ଆସିକି ସେମାନେ ବିଦ୍ୟାଳୟ ବନ୍ଦ କରିଥିଲେ। ତାଲା ବନ୍ଦ କଲେ। କହିଲେ କି ଆମେ ଆଉ ତାଙ୍କୁ ନ ତାଙ୍କୁ ଏଠୁ ବାହାର ନ କଲା ପର୍ଯ୍ୟନ୍ତ ଆମେ ସ୍କୁଲ ଖୋଲିବୁ ନାହିଁ। ଏଇ ଅବସ୍ଥାରେ ସେ ଶିକ୍ଷୟିତ୍ରୀ ଜଣକ ଆସିକି ପହଞ୍ଚିଲେ। ଭୃଗୁଲତା ଠାକୁର ଆସିକି ପହଞ୍ଚିଲେ। ସେ ଆସିକି ପହଞ୍ଚିଲା ପରେ ଗାଁ ସ୍କୁଲ ଖୋଲିବାକୁ ଚେଷ୍ଟା କଲାରୁ କମିଟି ମେମ୍ବର ଆଉ ଗାଁ ବାଲା ଗ୍ରାମବାସୀ ମାନେ ମନା କଲେ, ଖୋଲିବେନି। ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲା, କିନ୍ତୁ ମୁଁ ଏଥିରେ କିଛି ନାହିଁ। ମୁଁ ଚୁପଚାପ ଠିଆ ହେଇଥିଲି। ସେ ସେଇଠୁ ଧାଇଁ ଯାଇ ମୋତେ ପିଟୁଛନ୍ତି। ମୋ ତଣ୍ଟିକୁ ପୁରା ଧରିକି ପୁରା ଠାଇ ବସେଇଲେ ମୋ ଗାଲରେ। ଦେଖନ୍ତୁ, ଏଇଟା ଆଜିର କଥା ନୁହଁ। ଦୀର୍ଘ 6 ମାସ ଆଗରୁ ଏମିତି ଘଟଣାଟା ଘଟିଥିଲା। ବର୍ତ୍ତମାନ ଆଜି ଦେଖିବାକୁ ପାଇଲି ଯେ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ଶିକ୍ଷୟିତ୍ରୀ ଗୋଟେ ମାସ ପର୍ଯ୍ୟନ୍ତ ଇଏଲରେ ଥିଲେ। ସେ କାଲି ଜଏନ୍ କଲେ। ଜଏନ୍ କରିବା ଭିତରେ ଆଜି ପୁଣି ସ୍କୁଲକୁ ପବ୍ଲିକ୍ ଆସିକିରି ତାଲା ମାରି ଦେଇଛନ୍ତି। ବାହାରେ ଛାତ୍ରଛାତ୍ରୀ ଏବଂ ପବ୍ଲିକ୍ ଏବଂ ଦୁଇ ଜଣ ଶିକ୍ଷୟିତ୍ରୀ ଥିଲେ। ସେ ଭିତରୁ ମୁଁ ଆସିକିରି ଦେଖିଲି। ପହଞ୍ଚିଲା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିଲି, କାହିଁକି ସ୍କୁଲ ବନ୍ଦ କରିଛ, ଆପଣ କାହିଁକି ଖୋଲି ନାହାନ୍ତି ବୋଲିକିରି କହିବା ସତ୍ତ୍ୱେ ସେମାନେ ପବ୍ଲିକ୍ କହିଲେ, ଆମେ ତାଲା ଖୋଲିବୁନି, ଯେହେତୁ ଏଇ ଦିଦିଙ୍କୁ ଆମେ ଟ୍ରାନ୍ସଫର୍ ମାଗିଥିଲୁ ଆଉ ଆମର କଥା ନ ରଖିଲେ ଅଫିସର ମାନେ, ତେଣୁ ଆମେ ଏଇ ଦିଦିଙ୍କୁ ରଖିବୁନି ଆଉ ତାଲା ଖୋଲିବୁନି ବୋଲିକିରି କହିଲେ। ମୁଁ ଆସିଲା ସମୟରେ ତାଙ୍କୁ ବୁଝେଇଲି। ବୁଝେଇବା ସମୟରେ ମୋ ସାମ୍ନାରେ ମୋ ଅଫିସର ସହିତ କଥା ହେଲି, ଆସନ୍ତୁ ସାର୍, ଏମିତି ଘଟଣାଟା ଘଟିଛି ଆଉ ଆପଣ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ବୋଲିକିରି କହିଲା ପରେ ସେ କହିଲେ, ମୁଁ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବୁ ବୋଲିକିରି କହିଲେ। ସେ ଭିତରେ ଠାକୁର ଦିଦି, ଆପଣଙ୍କର ଖଟୁଆ ଦିଦି ପାଖକୁ ଯାଇକରି ସେ ତଣ୍ଟିକୁ ଧରିକିରି ଶକ୍ତ ଚାପୁଡ଼ାଟା ପିଟିଲେ। ସେ ଭିତରେ ତାଙ୍କ ହଜବେଣ୍ଡ ଆସିକିରି ତାଙ୍କୁ ଛଡ଼ା ଛଡ଼ି କରିକିରି ନେଇଗଲେ। ଆଉ ସେ ଭିତରେ ଟିକେ ହୋ ହଲ୍ଲା, ପାଟିତୁଣ୍ଡ ହେଲା। ଆଉ ଅଳ୍ପ ସମୟ ମଧ୍ୟରେ ଅଫିସର ମାନେ ଆସିକିରି ପହଞ୍ଚିଲେ, ଘଟଣାଟା ଦେଖିଲେ ଆଉ ପବ୍ଲିକକୁ ପଚାରିବାରେ ସେଇ ଘଟଣାଟା ସତ୍ୟ ବୋଲିକିରି ପ୍ରମାଣିତ ହେଲା।